जय जगन्नाथ सांग मैंने केमी अच्छा आशा करुँच आपण मैंने समझ भल थे मु भी भलरे अच्छी वेलकम स्मार्ट बॉय सुनील मो चैनल को आपन को यदि मिनी ब्लॉग भल लगे लाइक ଏଠିକି शेयर सब्सक्राइब करी आसतु उठେଇ ଘର କରିକି जीवा आमे स्वाधीन विहार बुली ଖାଲି ଉଠେଇଛନ୍ତି ଘର ଟିକେ କରିକି ଆଡ଼ଜଷ୍ଟ ପଡ଼ିନି କଟ ଫଟ ଲାଗିନି ପ୍ଲାଷ୍ଟର ହେଇନି। ଏଇଟା ଏଇଟା ଗୋଟେ ଆମର ତ ମନ୍ଦିର ଅଛି ଏଇଠି ନୀଳକଣ୍ଠେଶ୍ୱର ମନ୍ଦିର ସ୍ୱାଧୀନ ବିହାର। ଏ ଘରଟା ବି ସବୁ ଉଠେଇ ପାଇପ୍ ଫାଇପ୍ ପଡ଼ିଛି ହେଲେ ଆଡ଼ଜଷ୍ଟ ନାହିଁ କି ତଳ ଆସି ପୁରା ଜଙ୍ଗଲ ହେଇଗଲାଣି। ଏପଟେ ଏପଟେ ଫାଙ୍କା ପଡ଼ିଛି ଏପଟେ ଲୋକ ରହୁଛନ୍ତି। ଆଉ ଏଇ ଘର ତ 2 ବର୍ଷ ଖଣ୍ଡେ କି 5 ବର୍ଷ ଖଣ୍ଡେ ହେଇଗଲାଣି ନା କ'ଣ ହେଇକି ଖାଲି ତାଲା ପଡ଼ିକି ରହିଛି। ନା ଭିତରେ ଅଛି ମେଜିଆ ନା ଅଛି ପ୍ଲାଷ୍ଟର। ତାଲା ଚାବି କ'ଣ ହଜିଗଲାଣି। ହଉ ଏଠି ତ ଜଣଙ୍କର ପୁରା ଫାଙ୍କା ପଡ଼ିକି ରହିଛି ଯେ